ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜ୍ୟୋତି ଘର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଘରେ ହେଉଥିବା ବିନା କାରଣରେ କେତେ କାହାଙ୍କ ଘରେ କଳହ ସୃଷ୍ଟି ହୁଏ, କିଛି ନଥାଇ ବି ଝଗଡ଼ା ହୁଏ, ପଇସାର ବହୁତ ଅଭାବ ଦେଖାଯାଏ। ଫଳରେ କ'ଣ ହୁଏ ନା କରଜ ମାନେ ବଢ଼ି ବଢ଼ିଯାଏ। ତ ସେ ବିଷୟରେ ଆମେ ଆଲୋଚନା କରିବା, କାହିଁକି ଏମିତି ହୁଏ। ଘରେ ଆମେ ସବୁ ତ ଠିକ୍ଠାକ୍ କରୁଛେ, ଠିକ୍ ରୋଜଗାର ଅଛି, ତାପରେ ବି ଘରେ କ'ଣ ପାଇଁ ଏସବୁ ଝଗଡ଼ା ହୁଏ ବା ଅଭାବ ଦେଖାଯାଏ, ଘରେ ସବୁବେଳେ ମନମାଳିନ୍ୟ ସୃଷ୍ଟି ହୁଏ। ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଅନେକ ସମୟରେ ଦେଖାଯାଏ ଘରେ କିଛି ବି କାରଣ ନଥାଇ କଳି ଝଗଡ଼ା ଲାଗି ରହେ, ସମ୍ପର୍କରେ ତିକ୍ତତା ଦେଖାଯାଏ, ପରିବାରରେ ଅଶାନ୍ତି ବାତାବରଣ ଖେଳିଯାଏ। ଏହା ପଛରେ ଅଜାଣତରେ ଆମ ଦ୍ୱାରା କରାଯାଉଥିବା କିଛି ଛୋଟ ମୋଟ କାର୍ଯ୍ୟ ବି କାରଣ ସାଜିପାରେ ବୋଲି ବାସ୍ତୁଶାସ୍ତ୍ର ଉଲ୍ଲେଖ ଅଛି। ତ ବାସ୍ତୁ ହିସାବରେ କ'ଣ ଭଲ କ'ଣ ମନ୍ଦ ଆମେ ଜାଣିବା। ବାସ୍ତୁ ହିସାବରେ ବେଡ଼୍ ଉପରେ, ଯଦି ଆମେ ବେଡ଼୍ ଉପରେ ବସିକି ଘରେ ଖାଉଛେ ତ ଏହା ଅଶାନ୍ତିର କାରଣ ସୃଷ୍ଟି କରିପାରେ। ତାପରେ ଖାଇବା ସମୟରେ ଆପଣ ଜାଣିଥିବେ, ଦେଖିଥିବେ, କେତେ ଲୋକ ମୋବାଇଲ ବ୍ୟବହାର କରନ୍ତି ଏବଂ କେତେ ଲୋକ କଥାବାର୍ତ୍ତା ବି ହୁଅନ୍ତି। କଥାବାର୍ତ୍ତା ହେବା ଫଳରେ ବା ଆପଣ ମୋବାଇଲ ଦେଖିବା ଫଳରେ କ'ଣ ହୁଏ ନା ଆମେ ଅନ୍ନକୁ, ଅନ୍ନଦାତ୍ରୀ ଯେଉଁଟା ଦେବୀ ମାଆଙ୍କୁ ଆମେ ଅପମାନିତ କରୁଛେ ବୋଲି ଧରାଯାଏ। ସେଥିପାଇଁ ଘରେ ଅଶାନ୍ତି ହୁଏ ଏବଂ ଖାଇବାର ଅଭାବ ଦେଖାଯାଏ ଆଗକୁ ଯାଇକି। ଅଇଁଠା ହାତରେ ନ ଧୋଇକି, ଯେଉଁ ହାତରେ ଖାଉଛନ୍ତି ଅଇଁଠା ହାତ ନ ଧୋଇବା ପରେ, ଧୋଇବା ପରେ କିଛି କାମ କରନ୍ତୁ। ଅଇଁଠା ହାତ ଯେ ପର୍ଯ୍ୟନ୍ତ ନ ଧୋଇଛନ୍ତି କୌଣସି ଜାଗାକୁ ଆପଣ ଟଚ୍ କରନ୍ତୁ ନାହିଁ, ବୁଝିପାରିଲେ? କାହିଁକି ନା ଏହା ମଧ୍ୟ କାରଣ ସାଜିପାରେ ଆପଣଙ୍କର ଘରେ ଅଶାନ୍ତିର। ତାପରେ ଦେଖିବା ଲୁଗାପଟା ଗଦା କରି ରଖିବା। ଆପଣ ଯେତେବେଳେ ଲୁଗାପଟା ବା ତୋଳୁଛନ୍ତି, ମାନେ ଶୁଖିଥିବ ତାକୁ ଆଣିକି ଜଣେ ଜଣେ କ'ଣ କରନ୍ତି, ସେମିତି ଗଦା କରିକି ରଖିଦିଅନ୍ତି। ଗୋଟେ ଦିନ ଦୁଇ ଦିନ ପର୍ଯ୍ୟନ୍ତ ସେମିତି ଗଦା କରି ସେଇଥିରୁ ନେଇକି ପିନ୍ଧୁଥିବେ, ସେଇଥି ଆଣିକି ଗଦା କରୁଥିବେ। ଏହା ଭୁଲ କଥା। ତ ଆପଣ ଏମିତି କରନ୍ତୁ ନାହିଁ। ଗାଧୁଆ ଘର କବାଟ, ଆପଣ ଯଦି ରୁମ୍ ଭିତରେ ଗାଧୁଆ ଘର ରହୁଛି କିମ୍ବା ବାହାରେ ରହୁଛି, ଯାହାକି ଲାଟ୍ରିନ୍ ଗାଧୁଆ ଘର, ତାହାର କବାଟ କେବେ ଖୋଲି ରଖିବେ ନାହିଁ, କାହିଁକିନା ସେଇଟା ହେଉଛି ନର୍କ। ଆମର ଶାସ୍ତ୍ରରେ କହିଛି ସେ ଜାଗା ନର୍କ ସାଙ୍ଗେ ସମାନ ବୋଲି। ତ ନର୍କ କବାଟ କେବେ ବି ଖୋଲିବେନି, କାହିଁକିନା ଯେତକ ନକାରାତ୍ମକ ଶକ୍ତି ସେଇଠାରୁ ହିଁ ଆସେ ବୋଲି ବିଶ୍ୱାସ ଅଛି। ତ ଆପଣ ଗାଧୁଆ ଘର କିମ୍ବା ଲାଟ୍ରିନ୍ ଘର କେବେ ବି କବାଟ ଖୋଲା ରଖିବେ ନାହିଁ। ଗାଧୁଆ ଘରେ କିଛି ଲୋକ ଗାଧୋଇ ସାରିବା ପରେ ନିଜର ପିନ୍ଧା ବସନ ସେ ଗାଧୁଆ ଘରେ ଛାଡ଼ି ଦେଇ ଆସନ୍ତି। ଏହା କରିବା ଅନୁଚିତ। ଆପଣଙ୍କ ଯିଏ ବି ଯଦି ଛାଡ଼ୁଛନ୍ତି, ସେହି ବସ୍ତ୍ର ଯଦି ଛାଡ଼ୁଛନ୍ତି, ତ ଏହା ଆପଣଙ୍କ ପରିବାରର ସଦସ୍ୟମାନଙ୍କ ସହିତ କଳହର କାରଣ ହୋଇପାରେ। ତ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ଗାଧୋଉଛନ୍ତି ଆପଣଙ୍କ ଲୁଗାକୁ ଧୋଇକି ତାକୁ ଶୁଖାଇ ନିଅନ୍ତୁ। ଫଳରେ ଏହା ଆପଣଙ୍କ ହାତରେ ଆପଣ ଅଶାନ୍ତିର କାରଣ ହେବେ ନାହିଁ, କଳହର ବାତାବରଣ ଆସିବ ନାହିଁ। ତାପରେ ରହୁଛି ରାତିରେ ଅଇଁଠା ବାସନ ପକାଇବା। କିଛି ମୁଁ ବି ଦେଖେ କିଛି ଲୋକ ଯେମିତିକି ଲେଟ୍ ନାଇଟ୍ରେ ଖାଆନ୍ତି, ଏବେ ତ ଫ୍ୟାସନ୍ ହେଇଗଲାଣି। ଲେଟ୍ ନାଇଟ୍ରେ ଖାଇବା ଫଳରେ ସେମାନେ ବାସନ ମାଜି ପାରନ୍ତିନି, ବାସନ ସେମିତି ପକାଇ ଦିଅନ୍ତି। ତ ଏହା କରିବା ଫଳରେ ନକାରାତ୍ମକ ଶକ୍ତି ଘରେ ଉର୍ଜା ହୁଏ, ସେଥିପାଇଁ ଝଗଡ଼ା କଳହ ସୃଷ୍ଟି ହୁଏ। ତ ଦୟାକରି ଏହା କରନ୍ତୁ ନାହିଁ। ଖାଇସାରିଲା ପରେ ବାସନ ତୁରନ୍ତ ମାଜି ଦିଅନ୍ତୁ। ବାସି ଶେଯ ବହୁ ସମୟରେ ଧରି ପଡ଼ି ରହିଥାଏ। ବାସି ଶେଯ, ଆପଣ ସକାଳୁ ଉଠିଲେ, ଯେବେ ଉଠିବେ ଆପଣଙ୍କ ଜାଗାଟାକୁ ଝାଡ଼ି ଦେବେ, ଯେଉଁଟା ଘୋଡ଼ି ହେଇଥିବେ ସେଇଟା ସଜେଇକି ଆପଣ ସାଇଡ଼୍ରେ ରଖିଦିଅନ୍ତୁ, ହାତ ଟିକେ ମାରିଦିଅନ୍ତୁ। ଫଳରେ ବାସି ଶେଯ ପଡ଼ିକି ରହିଲେ ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ଆସିବେ ନାହିଁ। ତ ଏହା ପ୍ରତି ଧ୍ୟାନ ଦିଅନ୍ତୁ, ଅଭାବ କେବେ ବି ହେବ ନାହିଁ। ତାପରେ ଆପଣଙ୍କର ପୁରୁଣା ଚପଲ, ଏଇଠି ମୁଁ କହିବାକୁ ଚାହିଁବି, ଆପଣଙ୍କର ପୁରୁଣା ଚପଲ ଆପଣ ରଖନ୍ତୁ, ମନେ ନାହିଁ, କିନ୍ତୁ ତାକୁ ସୁରକ୍ଷିତ ଭାବରେ ଯତ୍ନ କରିକି ରଖନ୍ତୁ। ଜୋତା ଗଦା କରି ରଖନ୍ତୁ ନାହିଁ। ଏହା ଫଳରେ ଘରେ ନକାରାତ୍ମକ ଶକ୍ତି ବଢ଼ାଇବାରେ ସମ୍ପର୍କ ଥାଏ, ଆଉ ସମ୍ପର୍କ ଭିତରେ ତିକ୍ତତା ବି ଆଣିଥାଏ। ଚପଲ କେବେ ବି ଦୁଆର ସାମ୍ନାରେ ଆପଣ ରଖନ୍ତୁନି, ଦୁଆର ସାଇଡ଼ରେ ରଖନ୍ତୁ। ଚପଲ ଷ୍ଟାଣ୍ଡ ଯେଉଁମାନେ କରୁଛନ୍ତି, ମେନ୍ ଗେଟ୍ରେ ଯେଉଁ କରୁଛନ୍ତି, ମେନ୍ ଗେଟ୍ରେ କେବେ ବି କରନ୍ତୁନି। ମେନ୍ ଗେଟ୍ର ସାଇଡ଼ରେ କରନ୍ତୁ କିମ୍ବା ଭିତରକୁ ଆସିଲା ପରେ ଟିକେ କରନ୍ତୁ, ମେନ୍ ଗେଟ୍ ଆଗରେ କେବେ ବି କରନ୍ତୁ ନାହିଁ। ଏବଂ ପୁରୁଣା ଚପଲ ଫୋପାଡ଼ି ଦିଅନ୍ତୁ। ଯଦି ଆପଣ ଛିଡ଼ି ଯାଉଛି କି ପିନ୍ଧୁନାହାନ୍ତି, ଫୋପାଡ଼ି ଦିଅନ୍ତୁ, ତାକୁ ଘରେ ରଖନ୍ତୁ ନାହିଁ। ଘରେ ରଖିବା ଫଳରେ ନକାରାତ୍ମକ ଶକ୍ତି ଉର୍ଜା ହେଇଥାଏ। ଘରେ ସମସ୍ତେ ପୂଜା ପାଠ କରନ୍ତି, ମା ଭଉଣୀମାନେ ହୁଅନ୍ତୁ କିମ୍ବା ଏକୁଟିଆ ଯେଉଁମାନେ ପୁଅ ପିଲା ବି ରହୁଛନ୍ତି, ପୂଜା ପାଠ କରନ୍ତି। କିନ୍ତୁ ମୁଁ କହିବି, ଯଦି ଆପଣ ସଠିକ୍ ଭାବରେ ପୂଜା ପାଠ ଜାଣିନାହାନ୍ତି, ଭାବୁଛନ୍ତି କି ମୁଁ ଯେମିତି ସେମିତି ଭଗବାନଙ୍କୁ ଡାକିଦେବି, ଭଗବାନ ଶୁଣିବେ, ସେମିତି ହେଇନଥାଏ। ଆପଣଙ୍କର ପ୍ରପର୍ଲି ଯଦି ଆପଣ ଜାଣିଛନ୍ତି ତାହେଲେ ପୂଜା କରନ୍ତୁ, ଯଦି ଜାଣିନାହାନ୍ତି ପୂଜା କରନ୍ତୁ ନାହିଁ। ଆଉ ଯଦି ଜାଣିନାହାନ୍ତି, ଆପଣ କୌଣସି ମନ୍ଦିରକୁ ଯାଇକି ବ୍ରାହ୍ମଣ ଯେଉଁ ପୂଜା କରୁଛନ୍ତି ତାଙ୍କୁ ପଚାରିକି ପୂଜା କରନ୍ତୁ କି ପୂଜା ଆକ୍ଚୁଆଲିରେ ହୁଏ କେମିତି। କେତେ କିଏ ଭୁଲ ଭାଲ ପୂଜା କରନ୍ତି, ତାହା ଫଳରେ ଘରେ ସବୁବେଳେ ଅଶାନ୍ତି ଲାଗି ରୁହେ, ଅଭାବ ଲାଗି ରୁହେ, କାହିଁକିନା ଭଗବାନ ଏଠି ରାଗି ଯାଆନ୍ତି। ମୁଁ କହୁନି କି ଯେଉଁମାନେ ମାନେ ପୂଜା କରୁଛନ୍ତି ସେମାନେ ଜାଣିନାହାନ୍ତି ବୋଲି, ଜାଣିଥାଇପାରନ୍ତି, ବଟ୍ କିଛି କିଛି ଆମେ ଅଜାଣତରେ ଭୁଲ କରିଥାଉ। ତ ଦୟାକରି ଯଦି ପୂଜା କରୁଛନ୍ତି ତ ସବୁ ଜାଣିକି, ଯଦି ନ ଆସୁଛି ତ ପଚାରିକି କରନ୍ତୁ। ତା ଛଡ଼ା ଘରେ ଯଦି କିଛି ବାସ୍ତୁଦୋଷ ଥାଏ, ବାସ୍ତୁଦୋଷ ଯେମିତି ଘରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି କୋଣରେ କ'ଣ କ'ଣ ଘର ହେବା ଦରକାର, କେଉଁଠି କେଉଁ ଜିନିଷ ରହିବା ଦରକାର, ଆପଣ ଯଦି ଜାଣିନାହାନ୍ତି ପଚାରିକି ବୁଝିକି ଏସବୁ କରନ୍ତୁ। ନାଇଁ ତ ପିତୃଦୋଷ ଯଦି ଥାଏ, ଯଦି ପିତୃଦୋଷ ଥାଏ, ଯେମିତିକି ଆପଣଙ୍କର ପୂର୍ବପୁରୁଷ କିଏ ମରିଯାଇଥିବେ, ଡେଥ୍ କରିଯାଇଥିବେ, ତାଙ୍କ ପୁଅ ହିସାବରେ ଏମାନେ ମୁଣ୍ଡନ ହେଇନଥିବେ କିମ୍ବା ଶୁଦ୍ଧିକ୍ରିୟାରେ ଭାଗ ନେଇନଥିବେ, କର୍ମ କରିନଥିବେ କି ପିଣ୍ଡଦାନ ଦେଇନଥିବେ, ତ ପିତୃଦୋଷ ଲାଗିଥାଏ। ତାହେଲେ ଏସବୁ ଯଦି ଦୋଷ ଥାଏ, ବାସ୍ତୁଦୋଷ କିମ୍ବା ପିତୃଦୋଷ, ତାହେଲେ ବି କଳହ, ଝଗଡ଼ା ଏବଂ ଅଭାବ ଅନାଟନ ଲାଗି ରହିଥାଏ। ବାସ୍ତୁଶାସ୍ତ୍ର ଏହା କୁହେ। ତ ଆପଣମାନଙ୍କ ଘରେ ବା ଆଖପାଖରେ ଯଦି ଏସବୁ ଜିନିଷ ଦେଖୁଛନ୍ତି, ଦୟାକରି ସେମାନଙ୍କୁ କୁହନ୍ତୁ, ଏ ବିଷୟରେ କୁହନ୍ତୁ କି ସତର୍କ ହେବେ। କାହିଁକିନା ମୁଁ ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ, ଝଗଡ଼ା ନ ହେଉ। ଝଗଡ଼ା ହେଲେ ବହୁତ ଅଶାନ୍ତି ହିଁ ଦେଖାଦିଏ। ତ ଠିକ୍ ଅଛି, ଆପଣ ଯଦି ଜାଣିଥିବେ ତ କମେଣ୍ଟ କରିକି ନିଶ୍ଚିତ କହିବେ ଏଇସବୁ ଜାଣିଥିଲେ କି ନାହିଁ। ଆଉ ଯଦି ଜାଣିନଥିବେ, ପ୍ଲିଜ୍ ପାଳନ କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେବ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆପଣଙ୍କ ସେୟାର ଲିଷ୍ଟରେ ଯେଉଁମାନେ ଅଛନ୍ତି ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ଏଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଠିକ୍ ଅଛି, ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।